ମେଲେରିଆ ଆକ୍ରାନ୍ତ ଓ ମେଲେରିଆ ମଶାଙ୍କ ସଂଖ୍ୟା ବଢ଼ିବାର ଅନେକ କାରଣ, ସେ ପୌରାଞ୍ଚଳରେ ହେଉ କି ଗ୍ରାମାଞ୍ଚଳରେ। ପୌରାଞ୍ଚଳର ଅଳିଆ ଆବର୍ଜନା ଓ ନାଳ ନର୍ଦ୍ଦମାଗୁଡ଼ିକ ପୌର ପରିଷଦ ପକ୍ଷରୁ ଠିକ୍ ରୂପେ ସଫାସୁତୁରା ନ କରିବା, ଫିନାଇଲ୍ ଓ କୀଟନାଶକ ପ୍ରୟୋଗ ନ କରିବା ସହିତ ଅପବ୍ୟବହୃତ ଟାୟାର ଓ ପ୍ଲାଷ୍ଟିକ୍ ବଟଲ ଭଳି ପଦାର୍ଥରେ ପାଣି ଜମି ରହିବା ଫଳରେ ମଶାମାନଙ୍କର ବଂଶବୃଦ୍ଧି ହେବାର ମୁଖ୍ୟ କାରଣ ପାଲଟିଛି। ଏଠି ଦେଖାଯାଉଛି ଆଜ୍ଞା, ବହୁତ ଗୁଡ଼େ ଡ୍ରେନ୍ ହେଇନାହିଁ, ଖାଲରେ ପାଣି ସବୁ ଜମି ହେଇକି ରହିଛି, ପଚିଯାଇଛି। କ'ଣ ଅସୁବିଧା ହେଉଛି କହିଲେ ଟିକେ, ଆଉ କ'ଣ ସବୁ ଅସୁବିଧା ହେଉଛି? ପାଇପ୍ ଲାଇନ୍ କ'ଣ ଯାଇ ଲାଇନ୍ ଫାଟିକିରି ସେ ନାଳର ପାଣି ଆସିକିରି ସେ ପାଇପ୍ ଲାଇନ୍ ଭିତରୁ ଏଣ୍ଟ୍ରି ହେଉଛି। ସେଇଟା ଖାଉଛ ତମେ ସେ ପାଣି? ସେ ପାଣି ବି ଆମେ ଜଣାପଡ଼ୁନି ଏବେ ପର୍ଯ୍ୟନ୍ତ, ଆମେ ଖାଉଛୁ କି ନ ଖାଉଛୁ ସେ ଭିତରେ ତ ରହୁଛି ନା। ସେ ଔଷଧ ବୋଲେ ଏଠି ମାଛ ବେଶୀ ହେଉଛି, ପାଣି ରହିଯାଉଛି, ଇଆଡ଼େ ଇଆଡ଼େ ସାପ ବି ବୁଲୁଛି। ମଶା ମଶା ହେଉଛି? ମଶା ହେଉଛି, ବେଶୀ ମଶା ହେଉଛି। ଜ୍ୱର ଜ୍ୱର ହେଉଛି? ଜ୍ୱର ହେଉଛି। କି ଜ୍ୱର? କି ଜ୍ୱର? ମ୍ୟାଲେରିଆ ନହେଲେ ଟାଇଫଏଡ୍। ଜିଲ୍ଲାର ବର୍ତ୍ତମାନ ସ୍ଥିତିକୁ ଯଦି ବିଚାରକୁ ନିଆଯାଏ, ତେବେ 2022ରେ ଚନ୍ଦ୍ରପୁର CHCରେ 261 ମେଲେରିଆ ଆକ୍ରାନ୍ତ ଥିବାବେଳେ 2023ରେ ଏହି ସଂଖ୍ୟା 463କୁ ଛୁଇଁଛି। ସେହିପରି କୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2022ରେ 196 ରହିଥିଲା, କିନ୍ତୁ 2023ରେ ଏହି ସଂଖ୍ୟା 426ରେ ପହଞ୍ଚିଛି। ସେହିପରି ଜିଲ୍ଲାର ମୁନିଗୁଡ଼ା CHCରେ 2022ରେ ଆକ୍ରାନ୍ତଙ୍କ ସଂଖ୍ୟା 92 ଥିଲାବେଳେ ଚଳିତ ବର୍ଷ ଏହା 282କୁ ବୃଦ୍ଧି ପାଇଛି। କୋଲନାର ବ୍ଲକରେ ମଧ୍ୟ ସମାନ ସ୍ଥିତି ଥିଲା, 177, କିନ୍ତୁ 2023ରେ ଏହା ବଢ଼ି 194ରେ ପହଞ୍ଚିଛି। ସେହିପରି ସମ୍ପୂର୍ଣ୍ଣ ଜିଲ୍ଲାରେ 2022ରେ ମେଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା 866 ଥିବାବେଳେ ଚଳିତ ବର୍ଷ ଏହା ବଢ଼ି 2168ରେ ପହଞ୍ଚିଛି। ଏବେ ଦିଆ ହେଇନାହିଁ ମଶାରେ, ନାହିଁ କିଛି ନାହିଁ, କି ଆସିକି ପଚାରୁନାହାନ୍ତି ବି ଗାଁରେ। ଯଦି ଆସିକି ପଚାରିଲେ ତ ଆମେ କହିବୁ, କିଏ ପଚାରୁନା ଆମେ କ'ଣ ବୋଲି କହିବୁ, କାହାକୁ ଧରିବୁ? ଥିଲେ ତ ଶୋଇବେ, ଆଉ ଚିରା ହେଇ ସବୁ କ'ଣ କରିବେ ସେଇଟା ଚିରାଟା। ବର୍ଷା ଦିନ ଆସିଲାଣି, ତମ ଗାଁରେ ମେଲେରିଆ ଫେଲିଆର ଜ୍ୱର ହେଉନି? ହେଉଛି ଆଜ୍ଞା, କିଏ ଆସିକି ପଚାରୁଛନ୍ତି? କିଏ ପଚାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଭେଟିଥିଲୁ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ। ସେ ପ୍ରଶାସନର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ କହିଛନ୍ତି କି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଟେଷ୍ଟିଂ କରାଯାଇଥିବା ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି ଏବଂ ସମସ୍ତ ଆକ୍ରାନ୍ତଙ୍କୁ ମେଲେରିଆ ନିରାକରଣ ନିମନ୍ତେ ଔଷଧ ଦିଆହୋଇଛି। ଜାନୁଆରୀଠୁ ମେ ମାସ ସୁଦ୍ଧା ଟେଷ୍ଟ କରିଥିଲୁ, ଆଉ ସେଥିରେ 866 ଲୋକଙ୍କର ପଜିଟିଭ ବାହାରିଥିଲା, କିନ୍ତୁ ଏ ବର୍ଷ 23ରେ 205598 ଲୋକଙ୍କର ଟେଷ୍ଟ କରିଛୁ, ସେଥିରେ 2168 ଜଣଙ୍କର ପଜିଟିଭ ବାହାରିଛି, ଯେଉଁଟାକି ଗତ ବର୍ଷ ତୁଳନାରେ 1302 ଜଣଙ୍କର ଅଧିକା ବାହାରିଛି। ତେଣୁ ଏ ବିଷୟଟି ଆମ ପାଇଁ ଆମକୁ ସ୍ୱାଭାବିକ ଭାବେ ଆମେ ଏହା ପାଇଁ ତତ୍ପର ରହିଛୁ ଯେ ଏହି କାର୍ଯ୍ୟକ୍ରମକୁ ଆହୁରି ଶୃଙ୍ଖଳିତ କରିବା। ତେବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାକୁ ପ୍ରଶାସନ ଗୁରୁତର ଭାବେ ନେଉଛି ଓ ସମାଧାନ ପାଇଁ ଚେଷ୍ଟା କରୁଛି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।